ଆପଣ ଜାଣନ୍ତି ଆମ ଲାଇଫ୍ରେ ଗୋଟେ ରୁଲ୍ ଅଛି, ତାକୁ ଠିକ୍ କରିଦେଲେ 90% ଆମ ଲାଇଫ୍ ଠିକ୍ ଡିରେକ୍ସନ୍ରେ ଆସିଯିବ। ଟିକେ ଭାବନ୍ତୁ ତ ସେ ରୁଲ୍ଟା କ'ଣ ହେଇଥିବ? ଭାବିପାରୁନାହାନ୍ତି? ଠିକ୍ ଅଛି, ମୁଁ କହିଦେବି। ତାହେଲେ ଆଜିର ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ ଆଜି କ୍ଲାରିଟି ସହ। ତାହେଲେ ଆରମ୍ଭ କରିବା। ନମସ୍କାର, ମୁଁ ରୋଜାଲିନ୍। ଇନର୍ ଭଏସ୍ ରୋଜାଲିନ୍କୁ ସ୍ୱାଗତ କରୁଛି। ଆପଣଙ୍କ ଜୀବନକୁ ଉନ୍ନତ କରିବା ଓ ଆପଣଙ୍କୁ ଆପଣଙ୍କର ସର୍ବଶ୍ରେଷ୍ଠ ରୂପ ସହିତ ପରିଚିତ କରାଇବା, ଏହା ହିଁ ମୋର ଉଦ୍ଦେଶ୍ୟ। ଚାଲନ୍ତୁ ଅନ୍ତରାତ୍ମାକୁ ଜାଗ୍ରତ କରିବା। ଆଉ ହଁ, ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଜୀବନର ସେ ରୁଲ୍ଟା ବିଷୟରେ କଥା ହେବା। ସେ ରୁଲ୍ ହେଉଛି ନିୟମିତତା, ମାନେ କନସିଷ୍ଟେନ୍ସି। ସତ କହିବାକୁ ଗଲେ ଟ୍ୟାଲେଣ୍ଟ, ଲକ୍ କି ମୋଟିଭେସନ୍ ନୁହେଁ, ବରଂ ଜୀବନର ପ୍ରକୃତ ପରିବର୍ତ୍ତନ ଆସେ ସବୁବେଳେ ଛୋଟ ଛୋଟ ଷ୍ଟେପ୍ ନେଇ କାମ କଲେ। ହେଲେ 90% ଲୋକ ମୋଟିଭେଟ୍ ହୋଇ ଗୋଟେ କାମ କରିବାକୁ ଷ୍ଟାର୍ଟ କରନ୍ତି, କିନ୍ତୁ ଡେଲି କରିପାରନ୍ତିନି। କାରଣ କ'ଣ କହିଲେ? କାରଣ ମୋଟିଭେସନ୍ଟା ନା ବେଶୀ ସମୟ ଯାଏଁ ରୁହେନି। ମୋଟିଭେସନ୍ ଗୋଟେ ମୁଡ୍, ଟିକେ କିଛି ଏପଟ ସେପଟ ହେଲେ ମୁଡ୍ ବ୍ରେକ୍, ମୋଟିଭେସନ୍ ବି ବ୍ରେକ୍। ତା ସହ ଯେଉଁ କାମ ଷ୍ଟାର୍ଟ କରିଥିଲେ ସେଇଟା ବି ବ୍ରେକ୍। ଠିକ୍ ଏଇଆ ହୁଏ ନା? କ'ଣ ଭାବୁଛନ୍ତି? ଆପଣଙ୍କ ସହିତ ବି ଏଇଆ ହୁଏ? ତାହେଲେ ଆମର ପ୍ରୋବ୍ଲେମ୍ ହେଲା, ମୋଟିଭେଟ୍ ହେଇ କାମଟେ ତ ଷ୍ଟାର୍ଟ କରିଦେଲେ, ଏବେ ସେ କାମରେ କନସିଷ୍ଟେନ୍ସି ମାନେ ନିୟମିତତା ଆଣିବା କେମିତି? ଏବେ ସଲ୍ୟୁସନ୍ର ଡେପ୍ଥକୁ ଯିବା। ଆମେ ଯେଉଁ କାମ ଆମେ ଷ୍ଟାର୍ଟ କଲେ କି କରିବାକୁ ଭାବିଲେ, ସେଇଟା ଆମ ମନରେ ଆସିଲା କାହିଁକି? ଅନ୍ୟକୁ ଦେଖି ମୋଟିଭେଟ୍ ହେଇଗଲେ, ନା କିଛି ବୁକ୍ସ କି ମୋଟିଭେସନ୍ ଭିଡ଼ିଓ ଦେଖି ଷ୍ଟାର୍ଟ କରିବାକୁ ଭାବିଲେ? ନା ଏମିତି କହିବି, ଆପଣଙ୍କର ସେଲ୍ଫ ଆୱାରନେସ୍ ଅଛି। ଆପଣ ନିଜକୁ ଆଉ ନିଜର ଇଚ୍ଛାକୁ ଭଲରେ ଅବଜର୍ଭ କରିଛନ୍ତି, ନିଜର କାପାସିଟିକୁ ବି ଜାଣିଛନ୍ତି, ଆଉ ନିଜର ଲକ୍ଷ୍ୟ ବି ଆପଣଙ୍କର ଧାର୍ଯ୍ୟ। ସେଥିପାଇଁ ଆପଣ ଷ୍ଟାର୍ଟ କରିଛନ୍ତି। ନିଜକୁ କ୍ୱେଶ୍ଚିନ୍ଟେ କରନ୍ତୁ ଫାଷ୍ଟ, କାହିଁକି ଆପଣ ଏ କାମଟି କରିବାକୁ ଚାହୁଁଛନ୍ତି? କାହିଁକି ଏ ପର୍ଟିକୁଲାର କାମଟି କରିବାକୁ ଚାହୁଁଛନ୍ତି? କ୍ୱେଶ୍ଚିନ୍ ଫାଷ୍ଟ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ପ୍ରଥମେ ନିଜକୁ ନା ଅବଜର୍ଭ କରନ୍ତୁ କି ଆପଣ କ'ଣ ଚାହାନ୍ତି, ଲକ୍ଷ୍ୟ କ'ଣ ଆପଣଙ୍କର। ସେ ଲକ୍ଷ୍ୟକୁ ଫାଇଣ୍ଡ ଆଉଟ୍ କରନ୍ତୁ। ଏ କଥା ମୁଁ କାହିଁକି କହୁଛି ଜାଣନ୍ତି? ଯେଉଁ ଜିନିଷ ଆପଣ କରିବାକୁ ଚାହାନ୍ତି ସେଇଟା ଆପଣଙ୍କ ଇମୋସନ୍ରେ ଆସିବା ଦରକାର। ଆପଣ ତାକୁ ଷ୍ଟ୍ରଙ୍ଗଲି ଅନୁଭବ କରିପାରୁଥିବା ଦରକାର। କାରଣ କୌଣସି ଜିନିଷକୁ କହିବା କି ଭାବିବା ପ୍ଲସ୍ ତା ସହ ନିଜର ଇମୋସନ୍କୁ ବି ଯୋଡ଼ିବା ପ୍ଲସ୍ ତା ଉପରେ କାମ କରିବା, ଏ ତିନିଟା ଜିନିଷ ଯେତେବେଳେ ଆଲାଇନ୍ ହୁଏ ନା, ଆପଣଙ୍କୁ ସେ କାମକୁ କନସିଷ୍ଟେନ୍ସିରେ କରିବାକୁ କେହି ହଟେଇ ପାରିବେନି। ଯାହା ବି କିଛି ହେଇଯାଉ, ଆପଣ ସେ କାମକୁ କରିକି ହିଁ ରୁହନ୍ତି। କିନ୍ତୁ ସେ ତିନିଟା ଜିନିଷକୁ ଆପଣଙ୍କୁ ଆଲାଇନ୍ କରିବାକୁ ପଡ଼ିବ। ଫାର୍ଷ୍ଟ, ସେ କାମ ପାଇଁ ଆପଣଙ୍କୁ ଇମୋସନ୍ ଆଣିବାକୁ ପଡ଼ିବ। ସେକେଣ୍ଡ, ସେ କାମଟାକୁ ବାରମ୍ବାର ଭାବିବାକୁ ପଡ଼ିବ ବା ନିଜକୁ କହିବାକୁ ପଡ଼ିବ। ଥର୍ଡ଼, ତା ଉପରେ କାମ ଷ୍ଟାର୍ଟ କରିବାକୁ ପଡ଼ିବ। ଏ ତିନିଟାକୁ ଆଲାଇନ୍ କରିବାକୁ ପଡ଼ିବ। କେବେ ଏଇଟା କରିକି ଦେଖିବେ। ଆଉ ଯଦି ଆପଣ ଆଗରୁ କରିକି ଦେଖିଛନ୍ତି, ତାହେଲେ ନିହାତି ଆପଣ ସଫଳତାର ରାସ୍ତାରେ ବର୍ତ୍ତମାନ ଅଛନ୍ତି। ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯାହା ସତ, ମିଛ ନୁହେଁ, ମଙ୍ଗେଲିଭା କଥା। ବାପାଙ୍କ ଦେହ ଖରାପ ସମୟରେ ଘର ଗାଡ଼ିରେ ତାଙ୍କୁ ନେଇ ହସ୍ପିଟାଲ ଯାଉଥିଲୁ। ସେଦିନ ଅନଫର୍ଚୁନେଟଲି ଷ୍ଟ୍ରାଇକ୍ ଥିଲା। ଘରୋଇ ଗାଡ଼ି ଦେଖି ଷ୍ଟ୍ରାଇକର ମାନେ ଯିବାକୁ ଦେଲେନି। ଡ୍ରାଇଭିଂ କରୁଥିବା ଭାଇକି କହିଲି, ଅଲଗା ରୁଟ୍ କିଛି ଅଛି? ସେ କହିଲା ହଁ, କିନ୍ତୁ ସେପଟେ ଗଲେ ଡେରି ହେବ। ସେଦିନ ମୋ ଆଖି ଆଗରେ ଦୁଇଟା ରାସ୍ତା ଥିଲା, ଇଦର ସେ ସବୱେରେ ଯିବା ଯାହା ଡେରି କରେଇବ, ଅର୍ ଷ୍ଟ୍ରାଇକ୍ ଭିତରେ ପଶିକି ଗାଡ଼ି ନେବା। କ'ଣ ଚାଲିଛି କ'ଣ ଚାଲୁଛି ସେଥିରେ ମୋତେ କିଛି ଯାୟାସ ନଥିଲା। ସେଦିନ ବାପାଙ୍କୁ ଏନିହାଉ ହସ୍ପିଟାଲରେ ପହଞ୍ଚାଇବାର ଅଛି। ହାତରେ ମେଡ଼ିକାଲ ରିପୋର୍ଟ ଧରି ଡୋର୍ ଖୋଲି ବାହାରକୁ ଆସିଲି। ଆଉ ଲାଉଡ଼ ଭଏସ୍ରେ ସେଦିନ କହିଲି, ବାପାଙ୍କ ରିପୋର୍ଟ ଇଏ, ମୋତେ ଏନିହାଉ ଯିବାର ଅଛି, ନହେଲେ ସେକେଣ୍ଡରେ ଯାହା କରିବି ଭୁଲ ମୋର ହେବନି। ଷ୍ଟ୍ରାଇକର ଭିତରୁ ଜଣେ ଆନ୍ସର କଲେ, ଆମ୍ବୁଲାନ୍ସରେ ଆସିଲନି? ପାଟିରେ ଶବ୍ଦଟା ମୋର ଆସୁ ଆସୁ ରହିଗଲା। ବାସ୍ ବଡ଼ ବଡ଼ ଆଖିରେ ତାଙ୍କୁ ଚାହିଁଲି। ଭାଇକି ବି କହିଲି ବଡ଼ ପାଟିରେ, ଗାଡ଼ି ଷ୍ଟାର୍ଟ କର, ଯାହା ହେବ ଦେଖା ହେବ। ଜଣେ ତା ଭିତରୁ କହିଲେ, ବାଟ ଛାଡ଼ିଦିଅ। ସେମାନେ ସାଇଡ଼୍ ବି ଦେଇଦେଲେ। ସେଦିନ ଟାଇମ୍ରେ ବି ପହଞ୍ଚିଲୁ, ଆଉ ଟ୍ରିଟମେଣ୍ଟ ବି ଠିକ୍ଠାକ୍ ହେଇଗଲା। ଏ ଅଙ୍ଗେଲିବା କଥା ଆପଣଙ୍କୁ କହିବାର କାରଣ ହେଲା, ଯେଉଁ କଥାରେ ଆମ ଇମୋସନ୍ ଯୋଡ଼ି ହେଇଥାଏ ନା, ତାକୁ କରିବାକୁ ଆମେ ନିର୍ଭୀକ ହୋଇ
ଦୁଇଟା କ'ଣ 100ଟା ଷ୍ଟେପ୍ ନେବାକୁ ବି ପଛାଉନି। ତ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରନ୍ତୁ ଆପଣଙ୍କ ଇମୋସନ୍ ସେ କାମରେ କେତେ, ଯାହା ଆପଣ କରିବାକୁ ଚାହୁଁଛନ୍ତି। ଏ କଥାକୁ ମୁଁ ଟିକେ ବଦଳାଇ ଦେଉଛି। ବା ଆପଣ ଯେଉଁ କାମକୁ ଚୁଜ୍ କରୁଛନ୍ତି ସେ କାମରେ ଆପଣ ଇମୋସନ୍ ଆଣନ୍ତୁ। କାହିଁକି କରିବାକୁ ଚାହାନ୍ତି ନିଜକୁ ପଚାରନ୍ତୁ। ୱାଇ କ୍ଲିଅର୍ ହେବା ଦରକାର ସବୁବେଳେ। ସେ ୱାଇର ଆନ୍ସର୍କୁ ପ୍ରିଣ୍ଟ ଆଉଟ୍ ବାହାର କରି କାନ୍ଥରେ ଲଗାନ୍ତୁ କିମ୍ବା ନିଜ ଡାଏରୀକୁ। ଯେତେବେଳେ କାମ କରିବାର ଇଚ୍ଛା ହେଉନି ନା, ସେ ଫଟୋକୁ ଦେଖନ୍ତୁ। ନେକ୍ସଟ ତା ଉପରେ କାମ କରିବା ଷ୍ଟାର୍ଟ କରନ୍ତୁ। ଏମିତି ନୁହେଁ କି 1 ୱିକ୍ ପୁରା ଅଣନିଶ୍ୱାସୀ ହୋଇ କାମ କଲେ ନେକ୍ସଟ ବନ୍ଦ କରିଦେଲେ। ଡେଲି ଅଳ୍ପ ଅଳ୍ପ କରି କାମ କରନ୍ତୁ। ଜାଣନ୍ତି, ଆରମ୍ଭରେ ସବୁ କାମ କରିବାକୁ ଏନର୍ଜେଟିକ୍ ଥାଉ ଆମେ, ପୁଣି କିଛି ଦିନ କରି ବୋର୍ ବି ହେଇଯାଉ ଆମେ। କିନ୍ତୁ ମୁଁ କହିବି, ଇଚ୍ଛା ନଥିଲେ ବି କାମ କର। ଯେଉଁଦିନ ଆପଣଙ୍କର କରିବାକୁ ଇଚ୍ଛା ନାହିଁ ନା, ସେଦିନ ବି କର। କାରଣ କନସିଷ୍ଟାନ୍ସି ଇଚ୍ଛା ଅନିଚ୍ଛା ଅର୍ଥ ରଖେନି। ଡେଲି କଲେ ତୁମର ହାବିଟ୍ ପଡ଼ିଯାଏ ଆଉ ରେଜଲ୍ଟ 90% ମିଳେ। ଜାଣନ୍ତି, ଏନର୍ଜି ଅଫ୍ ରିପିଟେସନ୍ କ'ଣ କୁହେ? କୌଣସି କାମକୁ ବାର ବାର କଲେ ମାଇଣ୍ଡରେ ପ୍ରଭାବ ପଡ଼େ। ମାଇଣ୍ଡ ବି ଇଣ୍ଡିକେଟ୍ କରେ କି କର କର। ଏମିତି ଆମକୁ ବିନା କମ୍ପ୍ଲେନ୍ରେ କରିବାର ଅଛି, କିଏ ଦେଖୁ କି ନ ଦେଖୁ। ଯେମିତି 1 ଭ୍ୟୁଜ୍ ଆସିଲେ ମୋର ମନ କଷ୍ଟ ହେବ, କିନ୍ତୁ ମୁଁ ସେମିତି ହିଁ ଭିଡ଼ିଓ ବନେଇବି ଯେମିତି 1 ଲାଖ୍ ସବସ୍କ୍ରାଇବର୍ ମୋର ଆଉ ଭ୍ୟୁଜ୍ ବି ଅଧିକା ମୋର। ହଁ, ଏଠି ଆଉ ଗୋଟେ କଥା ମୁଁ ଆଡ଼୍ କରୁଛି। ରାସ୍ତା ବଦଳାଅ। ବାରମ୍ବାର କଲା ପରେ ବି ଯଦି କିଛି ସକ୍ସେସ୍ ମିଳୁନି, ତାହେଲେ ଖୋଜ କେଉଁଠି ଭୁଲ ହେଉଛି। କରିବାର ତରିକା ବଦଳାଅ, କିନ୍ତୁ ଲକ୍ଷ୍ୟ ଆଉ ସେ ଲକ୍ଷ୍ୟ ସହ ଥିବା ଇମୋସନ୍କୁ ବଦଳାଅନି। ନିଜର ଭୁଲରୁ ଶିଖ କି କ'ଣ କଲେ ଠିକ୍ ହେଇପାରିବ। ହଁ, ସମୟ ଲାଗେ ସଫଳତା ପାଇବାକୁ, କିନ୍ତୁ ବାରମ୍ବାର ସେ କାମକୁ କରି ବହୁତ କିଛି ଶିଖିଗଲା ପରେ ବାଟ ଆପେ ଆପେ ମିଳିଯାଏ। ସମୟ ବର୍ବାଦ ହୁଏନି। ଆପଣ ଭାବୁଥିବେ ଏ କରିବା ଭିତରେ ନା ମୋର ବହୁତ ସମୟ ବର୍ବାଦ ହୁଏ, କିନ୍ତୁ ନା, ସମୟ ବର୍ବାଦ ହୁଏନି। ଆପଣ ଏ ସଫଳତା ବିଫଳତା ଏସବୁ ସୋପାନ ଦେଇ ଯେତେବେଳେ ଯାଆନ୍ତି ନା, ଆପଣ ସେତେବେଳେ ବହୁତ ଅନୁଭୂତି ସାଉଁଟନ୍ତି ଆଉ ସେ ଅନୁଭୂତି ଆପଣଙ୍କୁ ସଫଳତା ପାଇବାରେ ବହୁତ ସାହାଯ୍ୟ କରେ। ହଁ, ଆ ଦେହରେ ଆଉ ବି ଗୋଟେ କଥା, ଗୁଡ୍ ଇଣ୍ଟେନସନ୍ରେ କରିଥିବା କାମ ନା କେବେ ବୃଥା ଯାଏନି। ଠିକ୍ ସମୟରେ ସବୁ ଜିନିଷ ଗୁଡ଼ାକ ଏମିତି ଆଲାଇନ୍ ହେବ ଆପଣ ଆଶା ବି କରିନଥିବେ, ଆଉ ଯେତେବେଳେ ଆଲାଇନ୍ ହେବ ନା, ଆପଣ ଆଶ୍ଚର୍ଯ୍ୟ ବି ହେଇଯିବେ। ଏଇଟା ମୋ ଅନୁଭୂତି। ହଁ, ଆଉ ଗୋଟେ ବିଗ୍ ପ୍ରୋବ୍ଲେମ୍ ଆସେ ଆମ କନସିଷ୍ଟେନ୍ସି ଟାଇମ୍ରେ, ଡିଷ୍ଟ୍ରାକ୍ସନ୍। ଆମେ କାମ କରିବାକୁ ଷ୍ଟାର୍ଟ କରୁ, ଡିଷ୍ଟ୍ରାକ୍ସନ୍ ବି ଆସେ। ଯେମିତି ମନେକର ମୁଁ ସ୍କ୍ରିପ୍ଟ ଲେଖୁଛି, ମୋ ସାଙ୍ଗର ଫୋନ୍ କଲ୍ ବାର ବାର ଆସେ। ମୁଁ ଚାହିଁଲେ ରିସିଭ୍ କରି କଥା ହେଇଯାଆନ୍ତି, କିନ୍ତୁ କାମ ଠପ୍ ପଡ଼ିଯିବ। ତ ଏଇ ଜାଗାରେ ମୋତେ କ'ଣ କରିବାର ଅଛି? ଏଇ ଜାଗାରେ ମୁଁ ପଛରେ ମୋ ସାଙ୍ଗକୁ କଲ୍ ବ୍ୟାକ୍ କରିପାରିବି କି ଏକ୍ଜାକ୍ଟ ସମୟରେ ତାକୁ ସର୍ଟ ମେସେଜ୍ ବି ଦେଇପାରିବି କି ମୁଁ ବିଜି ଅଛି, ପରେ କଲ୍ କରିବି, ଆଉ ଯଦି କିଛି ଅର୍ଜେଣ୍ଟ ଅଛି ମୋତେ ମେସେଜ୍ କରିନେବ। ଏମିତି କଲେ କ'ଣ ହେବନି କି ହଁ, ଯଦି ବେଶୀ ଅର୍ଜେଣ୍ଟ ଅଛି ଅଳ୍ପ ଟିକେ କଥା ହେଇଯାଅ, ଦେନ୍ ବ୍ୟାକ୍ ଟୁ ୟୋର୍ ୱାର୍କ, ଟୁ ୟୋର୍ ଏମ୍। କିନ୍ତୁ ଟାଇମ୍ ପାସ୍ କରନି, ଅଯଥା ଗପ ଗପି ଟାଇମ୍ ପାସ୍ କରନି। ନିଜର ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ି ଟାଇମ୍ ପାସ୍ କଲେ କାମ ବି ଆପଣଙ୍କୁ ଛାଡ଼ିଦେବ। ସେମିତି ଆଉ ବି ଡିଷ୍ଟ୍ରାକ୍ସନ୍ ବହୁତ ଅଛି, କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରାକ୍ସନ୍ ହେଲା ଲେଜିନେସ୍ ଆଉ ପ୍ରୋକ୍ରାଷ୍ଟିନେଟ୍। ମାନେ ଆପଣ ବେଳେବେଳେ ଭାବନ୍ତି, ହଁ ଠିକ୍ ଅଛି, ଆଜି ନାହିଁ ତ କାଲି କରିନେବି, ଆଉ କାଲି କରିନି ତ ପରଦିନ କରିନେବି। ମାନେ କାମକୁ ଆମେ ବିଳମ୍ବ କରାଉ, ଆଜି କରିବି କାଲି କରିବି। ଇଏ ହେଉଛି ପ୍ରୋକ୍ରାଷ୍ଟିନେସନ୍। ଏ କାମ କରନ୍ତୁନି। ଆଉ ଲେଜିନେସ୍ ବି, ଆପଣଙ୍କ ଅଳସୁଆ ଆପଣ କେବେ ଇଚ୍ଛା ହେଲା କରିନେଲେ, କେବେ ଇଚ୍ଛା ନାହିଁ ତ ସେମିତି ପଡ଼ି ରହିଛନ୍ତି। ତ ଏଇ ଯେଉଁ ଦୁଇଟା ଜିନିଷ, ପ୍ରୋକ୍ରାଷ୍ଟିନେଟ୍ ଆଉ ଲେଜିନେସ୍, ଆକୁ କେମିତି ଇରାଡିକେଟ୍ କରିବେ ତାହାର ଉପାୟ ଆପଣ ଭାବନ୍ତୁ। ଆଉ ଫୋନ୍ କଲ୍ର ଡିଷ୍ଟ୍ରାକ୍ସନ୍କୁ କେମିତି ଦୂର କରିବେ, ସେଇଟା ତ ମୁଁ ଟିକେ ହିଣ୍ଟସ୍ ଆପଣଙ୍କୁ ଦେଇଦେଲି। ଆଉ ହଁ, ଏ କନସିଷ୍ଟେନ୍ସି ଭିତରେ ନା ଆଉ ଗୋଟେ ଜିନିଷ ଆମକୁ ବି କରିବାକୁ ପଡ଼ିବ, ସେଇଟା ହେଲା ଧୈର୍ଯ୍ୟ, ମାନେ ଅପେକ୍ଷା। କିନ୍ତୁ ମୋ ହିସାବରେ ଇମୋସନ୍ ଯେତେବେଳେ କାମ ସହ ଆଲାଇନ୍ ହୁଏ ନା, ପେସେନ୍ସ ଆପେ ଆପେ ଆସିଯାଏ। କାମ କରିବା ସମୟରେ ଖୁସି ନା ଅଲଗା ଲେଭେଲ୍ର ଧୈର୍ଯ୍ୟ ଆଣେ। ମେନ୍ କାମରେ କଷ୍ଟ ହିଁ ଲାଗେନି, ଏକ୍ସାଇଟମେଣ୍ଟ ମାନେ ଖୁସି ବହୁତ ଲାଗେ ଯେତେବେଳେ ଆମେ ସେ କାମଟାକୁ କରୁ। ଜାଣନ୍ତି, ଏରୋପ୍ଲେନ୍ ଯେତେବେଳେ ଆକାଶରେ ଉଡ଼େ ନା, ତା ଉଡ଼ିବା ଆଗରୁ ସେ ରନୱେରେ ବହୁତ ଚକ୍କର ଲଗାଏ। ତାହେଲେ ଆପଣଙ୍କୁ ଉଡ଼ିବାକୁ ହେଲେ ଟିକେ ତ ସବୁର ଟେଷ୍ଟ ଦେବାକୁ ପଡ଼ିବ ନା।
ଆଉ ବି ଗୋଟେ କଥା, କରିବାଟା ଯଦି ଏତେ ସହଜ ହେଇଥାନ୍ତା ନା ତାହେଲେ ସମସ୍ତେ କରିଦିଅନ୍ତେ। ସବୁ ବାଧାବିଘ୍ନକୁ ଧୈର୍ଯ୍ୟର ସହ ଯିଏ ପାର କରେ ସେ ହିଁ ସଫଳତାକୁ ଛୁଏଁ। ତାହେଲେ ଆଜିର କଥାକୁ ସମରାଇଜ୍ କରିବା। ଯାହା ବି କାମ କରୁଛନ୍ତି ସେଥିରେ ନିୟମିତତା ଆଣନ୍ତୁ। କାମରେ ଇମୋସନ୍କୁ ଆଟାଚ୍ କରନ୍ତୁ। କନସିଷ୍ଟେନ୍ସି, ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ କରିକି କାମ କରନ୍ତୁ। ଆଉ ଯଦି କିଛି ସକ୍ସେସ୍ ମିଳୁନି ତାହେଲେ ରାସ୍ତା ବଦଳାନ୍ତୁ। ଫାଇଣ୍ଡ ଆଉଟ୍ କରନ୍ତୁ କି ଭୁଲ କେଉଁଠି ହେଉଛି। ଡିଷ୍ଟ୍ରାକ୍ସନ୍ସ ମାନେ ଫୋନ୍ କଲ୍, ଲେଜିନେସ୍, ପ୍ରୋକାଷ୍ଟିନେଟିଂ ଏସବୁକୁ ଦୂର କରନ୍ତୁ। ଆଉ ହଁ, ପେସେନ୍ସ ରଖନ୍ତୁ। ବାସ୍, ଜୀବନରେ କୌଣସି ବି କାମରେ କନସିଷ୍ଟେନ୍ସି ଆଣନ୍ତୁ। ସମୟ ଅନୁସାରେ ସଫଳତା ମିଳିବ। ଟେଷ୍ଟେଡ୍ ଆଣ୍ଡ ପ୍ରୁଭେନ୍, ଇଏ କରିକି ଦେଖନ୍ତୁ। ଆଉ କରିଥିବା ଲୋକମାନେ ଜାଣନ୍ତି ବି ଏସବୁ। ଆଶା କରୁଛି ଇନର୍ ଭଏସ୍ ରୋଜାଲିନ୍ର ଏ ଟପିକ୍ ଆପଣଙ୍କ ହୃଦୟକୁ ଛୁଇଁଥିବ। ତାହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମନରେ କିଛି ଥିଲେ କମେଣ୍ଟରେ କହିପାରିବେ। ରହୁଛି, ନମସ୍କାର।